ହ୍ୟାଲୋ ଏଭ୍ରିୱାନ୍। ପାଦ ବା ଆଙ୍ଗୁଠି ଦରଜ ହେବା ଆଜିକାଲି ବହୁତ କମନ୍ ରୋଗ ହେଲାଣି। ଏହାର ସଠିକ୍ ଟ୍ରିଟମେଣ୍ଟ ନ କରିପାରି ବହୁତ ଜଣ ଏହାର କଷ୍ଟର ଶିକାର ହୁଅନ୍ତି। ତେବେ ଏଇ ପାଦ ଆଙ୍ଗୁଠି ଦରଜ ହେବାର କାରଣ କ'ଣ, ଏହାର ସଠିକ୍ ଟ୍ରିଟମେଣ୍ଟ କ'ଣ, କୋଉ ଖାଦ୍ୟ ଖାଇବେ, କୋଉ ଖାଦ୍ୟ ଖାଇବେନି, ଆଜି ଭିଡ଼ିଓ ମାଧ୍ୟମରେ ଆମେ କଥା ହେବା। ତ ଆଙ୍ଗୁଠି ଦରଜ ହବା, ସ୍ପେସିଫିକାଲି ବୁଢା ଆଙ୍ଗୁଠି ଦରଜ ହବା, ୟୁରିକ୍ ଏସିଡ୍ ବଢିବା ଯୋଗୁଁ ହୋଇଥାଏ। ତେବେ ମୁଁ ଆଜି କଥା ହେବି ୟୁରିକ୍ ଏସିଡ୍ ଉପରେ। ଏ ୟୁରିକ୍ ଏସିଡ୍ କାହିଁକି ବଢେ ନା, ୟୁରିକ୍ ଏସିଡ୍ ବଢିବାର ଦୁଇଟା ମୁଖ୍ୟ କାରଣ ଅଛି। ଗୋଟେ ହେଲା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ବହୁତ ମାତ୍ରାରେ ତିଆରି ହେଉଛି। ସେକେଣ୍ଡ କଥା ହେଲା ୟୁରିକ୍ ଏସିଡ୍ ଶରୀରର ବାହାରକୁ ଠିକ୍ ସେ ନିଷ୍କାସନ ହେଇପାରୁନାହିଁ, ମାନେ ଓଭର ପ୍ରଡ୍ୟୁସ୍ ହେଉଛି ଅର୍ ଅଣ୍ଡର ଏକ୍ସକ୍ରେସନ ହେଉଛି। ଏ ଦୁଇଟା କାରଣ ହେଇପାରେ। ତେବେ କୋଉ କାରଣରୁ ଓଭର ପ୍ରଡ୍ୟୁସ୍ ହୁଏ ୟୁରିକ୍ ଏସିଡ୍ ନା, ଯୋଉ ଖାଦ୍ୟରେ ୟୁରିକ୍ ଏସିଡ୍, ଯୋଉ ଖାଦ୍ୟରୁ ୟୁରିକ୍ ଏସିଡ୍ ବହୁତ ପରିମାଣରେ ତିଆରି ହୁଏ, ଯେମିତିକି red meat, mutton, beef, pork, ଏଇଭଳିଆ ଖାଦ୍ୟରୁ ବହୁତ ପରିମାଣରେ ତିଆରି ହେଇଥାଏ ୟୁରିକ୍ ଏସିଡ୍। ମୋଟାପଣ, ଯୋଉମାନଙ୍କର ଓବେସିଟି ଥାଏ, ସେମାନଙ୍କର ମଧ୍ୟ ୟୁରିକ୍ ଏସିଡ୍ ବହୁତ ବଢିଥାଏ। କିଛିଟା ମେଡିସିନ, ଯୋଉଟା କି ବ୍ଲଡ ପ୍ରେସର କିଛିଟା ମେଡିସିନ, ଟିବି ଯୋଉମାନଙ୍କର ହେଇଥାଏ, ଟିବି ପାଇଁ ଯୋଉ ମେଡିକେସନ ଖାଆନ୍ତି, ତାର ବି ସାଇଡ ଇଫେକ୍ଟ ଥାଏ। ଯୋଉମାନଙ୍କର କ୍ୟାନ୍ସର ଥାଏ, ଯୋଉ କେମୋଥେରାପି ନେଲା ପରେ ବି ୟୁରିକ୍ ଏସିଡ୍ ବଢିଥାଏ। ଏଇ ସବୁ କେତେଟା ରିସ୍କ ଫ୍ୟାକ୍ଟର ଅଛି। ତ ୟୁରିକ୍ ଏସିଡ୍ ନର୍ମାଲ ଲେଭେଲ କେତେ? 4ରୁ 6, 7 ଯାଏ ଥାଏ। କିଛି ଲୋକଙ୍କର 7, 7.5 ଯାଏ ବି, ଇଭେନ୍ 8 ଯାଏ ବି ଥାଏ, କିନ୍ତୁ କିଛି ସିମ୍ପଟମ୍ ନଥାଏ। ତାକୁ ଟ୍ରିଟ୍ କରିବା ଦରକାର ନାହିଁ। ଆପଣଙ୍କ ନମ୍ବରକୁ ଟ୍ରିଟ୍ କରିବାକୁ ପଡିବନି, ପେସେଣ୍ଟର ସିମ୍ପଟମକୁ ଦେଖିବାକୁ ପଡିବ। ତ ପେସେଣ୍ଟର ସିମ୍ପଟମ୍ କ'ଣ ଆସିବ ୟୁରିକ୍ ଏସିଡ୍ ବଢିଲେ ନା, ଆପଣଙ୍କର ଆଙ୍ଗୁଠି ଦରଜ ହୁଏ। କୋଉ ଆଙ୍ଗୁଠି ନା, ବୁଢା ଆଙ୍ଗୁଠି, ପାଦର ବୁଢା ଆଙ୍ଗୁଠି ସ୍ପେସିଫିକାଲି ବହୁତ କମନ ମାତ୍ରାରେ। ଅନ୍ୟ ଆଙ୍ଗୁଠି ବି ହେଇପାରେ, ଆଣ୍ଠୁ ବି ଦରଜ ହେଇପାରେ, କିନ୍ତୁ ମୋଷ୍ଟ 80% କ୍ଷେତ୍ରରେ ବୁଢା ଆଙ୍ଗୁଠି ଦରଜ ହୁଏ। ଦରଜ ହେଇକି ନାଲି ପଡି ଯାଇଥାଏ। ହାତ ମାରିଲେ ମଧ୍ୟ ଆପଣଙ୍କୁ ବହୁତ ଦରଜ ହୁଏ। ଶୋଇକି ଉଠିଥିବେ, ସକାଳୁ ପାଦ ଆପଣ ତଳେ ବି ଲଗେଇ ପାରିବେନି, ଏତେ ପେନ୍ ହୁଏ। ତ ଏଇ ପେନ୍ଟା 4ରୁ 5 ଦିନ ସିଭିୟର ପେନ୍ ହୁଏ, ତାପରେ ପେନ୍ କମିଯିବ, ପୁଣି 10-15 ଦିନ ବା ମାସେ ପରେ ଆସିବ। ଆକୁ କୁହନ୍ତି ଏପିସୋଡିକ ପେନ୍। ଏଇଟା ଟିପିକାଲ ଲକ୍ଷଣ ହଉଛି ଗାଉଟି ଆର୍ଥରାଇଟିସ୍, ଯୋଉଟା କି ୟୁରିକ୍ ଏସିଡ୍ ବଢିବା ଯୋଗୁଁ ହୋଇଥାଏ। ତେବେ ଏହା ଡାଇଗ୍ନୋସିସ୍ କ'ଣ? ୟୁରିକ୍ ଏସିଡ୍ ଲେଭେଲ ତ ଦେଖିବେ, କ୍ଲିନିକାଲ ବାସ୍ ପେସେଣ୍ଟକୁ ଦେଖିକି ପେସେଣ୍ଟର ସିମ୍ପଟମରୁ ଜଣା ପଡିଯାଏ ଏଇଟା ୟୁରିକ୍ ଏସିଡ୍ ଯୋଗୁଁ ହୋଇଥାଏ। ତେବେ ଏହାର ଟ୍ରିଟମେଣ୍ଟ କ'ଣ? ଟ୍ରିଟମେଣ୍ଟ ଦୁଇଟି: ୟୁରିକ୍ ଏସିଡ୍ ଶରୀରରେ କମ୍ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ପରିସ୍ରାରେ ନିଷ୍କାସନ କରିବା ପାଇଁ ଦୁଇଟା ଔଷଧ ଦିଆଯାଏ। ତାଠୁ ଇମ୍ପୋର୍ଟାଣ୍ଟ ଔଷଧ ଆଉ ଗୋଟେ ଦିଆଯାଏ, ଗୋଟେ ପେନ୍ କିଲର ଟାଇପର, ଯୋଉଟାକି ଇନଫ୍ଲାମେସନଟା କମେଇବ, ରେଡନେସଟା କମେଇବ, ଆପଣଙ୍କୁ ଆରାମ ମିଳିବ। ଏହା ଥିଲା ଟ୍ରିଟମେଣ୍ଟ ଆଉ କାରଣ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଘରୋଇ ଟ୍ରିଟମେଣ୍ଟ କ'ଣ ବା ଖାଦ୍ୟ କ'ଣ ଖାଇବେ। ଇମ୍ପୋର୍ଟାଣ୍ଟ ହେଲା ଆପଣ ବହୁତ ପରିମାଣ ପାଣି ପିଇବେ, ହାଇଡ୍ରେସନ ମେଣ୍ଟେନ କରିବେ। ଯଦି ଆପଣଙ୍କର ହାର୍ଟ ରୋଗ ନାହିଁ, କିଡନୀ ରୋଗ ନାହିଁ, 2ରୁ 3 ଲିଟର ପାଣି ଦିନକୁ ଆପଣ ଆରାମସେ ପିଇପାରିବେ, ଯୋଉଥିରେ ପରିସ୍ରାରେ ଏ ୟୁରିକ୍ ଏସିଡ୍ ନିଷ୍କାସନ ହବାରେ ସାହାଯ୍ୟ କରିବ। ସେକେଣ୍ଡ ହେଲା ଏସବୁ ଖାଦ୍ୟ ଆପଣ ଖାଇବେନି। ରେଡ୍ ମିଟ୍ ଆଭଏଡ୍ କରିବେ, ଚୁନା ମାଛ, ଆପଣ ମଧୁର ଜଳ ମାଛ, ଏମାନଙ୍କୁ ଖାଇପାରିବେ। ସି ଫୁଡ୍ ଆଭଏଡ୍ କରିବେ, କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଆଭଏଡ୍ କରିବେ, ସୋଡା ଜାତୀୟ ଯୋଉ ଫ୍ଲୁଇଡ୍ ତାକୁ ମଧ୍ୟ ଆପଣ ଆଭଏଡ୍ କରିବେ। ଆପଣ ଫ୍ରୁଟ୍ସ ଖାଇଲେ ଭଲ, କିନ୍ତୁ କିଛିଟା ଫ୍ରୁଟ୍ ଜୁସ୍ ଲାଇକ୍ ମ୍ୟାଙ୍ଗୋ ଜୁସ୍ରେ ହାଇ ପରିମାଣ ୟୁରିକ୍ ଏସିଡ୍ ଅଛି, ତାକୁ ଆଭଏଡ୍ କରିବେ। ଗ୍ରେପ୍ ଜୁସ୍ ବି ଆଭଏଡ୍ କରିବେ, ଅଙ୍ଗୁର ଜୁସ୍। କୋଉ ଖାଦ୍ୟ ଆପଣ ଖାଇବେ? ଯୋଉ ଖାଦ୍ୟରେ ବେଶୀ ଭିଟାମିନ୍ ସି ଅଛି, ଆଣ୍ଟି ଅକ୍ସିଡେଣ୍ଟ, ଲାଇକ୍ ଆପଣ କମଳା, ଲେମ୍ବୁ, ସପୁରୀ, ଟମାଟର, ଏସବୁ ଜିନିଷ ଆପଣ ବହୁତ ଖାଇପାରିବେ। ବହୁତ ପରିମାଣରେ ପାଣି ପିଇବେ, ଭିଟାମିନ୍ ସି ଜାତୀୟ ଖାଦ୍ୟ ଖାଇବେ ଏବଂ ଯୋଉ ଚାରୋଟି ଜିନିଷ କହିଲେ, ଯାଇକି ମଦ, ସି ଫୁଡ୍, ରେଡ୍ ମିଟ୍, ଆଉ ଗୋଟେ ରହିଲା ଆପଣଙ୍କର ଫ୍ରୁଟ୍ ଜୁସ୍, ୟାକୁ ଆଭଏଡ୍ କରିବେ। କୋଲ୍ଡ ଡ୍ରିଙ୍କସ୍ ଆଭଏଡ୍ କରିବେ ଏବଂ ଯୋଉ ଦୁଇଟା ମେଡିକେସନ କହିଲି, ମେଡିସିନ, ତାକୁ ଖାଇବାକୁ ପଡିବ। ଯଦି ଆପଣ ୟୁରିକ୍ ଏସିଡ୍କୁ ଠିକ୍ ସେ କଣ୍ଟ୍ରୋଲ ନ କଲେ, ଏହି ଜଏଣ୍ଟ ଛଡା ଅନ୍ୟ ଅର୍ଗାନ ଉପରେ ଇଫେକ୍ଟ ପକେଇ ପାରିବେ। ଆପଣଙ୍କ ହାର୍ଟ ଉପରେ ମଧ୍ୟ ଇଫେକ୍ଟ ପକେଇ ପାରେ ଏବଂ ସେଥିପାଇଁ ଆପଣ ଠିକ୍ ଟାଇମରେ ପ୍ରପର ଡାଇଗ୍ନୋସିସ୍ କରେଇ ନେବେ, ପ୍ରପର ଟ୍ରିଟମେଣ୍ଟ କରାଇବେ ଏବଂ ଏହି ମୋ ଯୋଉ କହିଥିବା ଘରୋଇ ଆଡଭାଇସକୁ ବି ମଧ୍ୟ ଫଲୋ କରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ମନରେ କୌଣସି ପ୍ରଶ୍ନ ଥିଲେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Thank you.